ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ପ୍ରଭୁ ସାଇନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଏ ବର୍ଷଟି ଏହା ମୁଁ ଚାହୁଁଛି ଯେ ସମସ୍ତଙ୍କ ମନରେ ହସ ପଡ଼ି ଉଠୁ। ନୂତନ ବର୍ଷ ଗଲା ବିଗତ 2023ରେ ଯଦି ମୋ ପାଇଁ କାହା ମନରେ କଷ୍ଟ ହୋଇଥାଏ, ମୁଁ କାହାକୁ ଦୁଃଖ ଦେଇଥାଏ, ମୋତେ କ୍ଷମା କରିଦେବେ। ଏ ନୂତନ ବର୍ଷ 24 ଆମେ ସମସ୍ତେ ମିଳିମିଶିବା। ଖଇରା ବ୍ଲକର ଅଧ୍ୟକ୍ଷା ହିସାବରେ ଏ ବ୍ଲକର ଉନ୍ନତି ସମସ୍ତଙ୍କ ପାଖରୁ ମୁଁ ଆଶା ଏତିକି ଚାହୁଁଛି, ସମସ୍ତଙ୍କ ପାଖରୁ ଭଲ ପାଇବା ଚାହୁଁଛି, ସମସ୍ତଙ୍କ ପାଖରୁ ଆଶୀର୍ବାଦ ସହଯୋଗରେ ଏ ବ୍ଲକର ଉନ୍ନତି କେମିତି ହେବ। 2024 ଯେମିତି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ପରିପୂର୍ଣ୍ଣ କରିଦିଅନ୍ତୁ ପ୍ରଭୁ ସାଇନାଥ, ଏତିକି କାମନା କରୁଛି। ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ନମସ୍କାର।